କ'ଣ ଆପଣମାନେ ବି ମୋ ଭଳିଆ ଉଲକୋବି ଖାଇବାକୁ ପସନ୍ଦ କରନ୍ତିନି? ତାହେଲେ ଥରେ ମାତ୍ର ଉଲକୋବିକୁ ଏମିତିକା ବନେଇବେ, ଦେଖିବେ ପୁରା ମାଂସ ତରକାରୀ ଭଳିଆ ୟାର ସ୍ୱାଦ ଆସିବ। କ'ଣ ବିଶ୍ୱାସ ହେଉନି? ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆଜି ହିଁ ଉଲକୋବିର ତରକାରୀଟା ବନେଇ ଖାଆନ୍ତୁ। ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଖାଇବେ ଭଲ ଲାଗିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇ ଉଲକୋବିର ତରକାରୀ ବନେଇବା ପାଇଁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଉଲକୋବିକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତାପରେ ତାର ପତ୍ର ଗୁଡ଼ା କାଟି ନେଇ ତାକୁ ମୁଁ ଭଲ ଭାବରେ କାଟିକି ତା ଚୋପା ଛଡ଼େଇ ନେବି ଆଉ କାଟିଦେବି ଛୋଟ ଛୋଟ ସାଇଜ୍ରେ। ଆପଣ ଯଦି ଚାହାନ୍ତି, ତାହେଲେ ଉଲକୋବିର ସାଇଜ୍କୁ ଟିକେ ଛୋଟ କି ବଡ଼ ବି କରିପାରିବେ। ବେଶୀ ବଡ଼ କରିବେନି, କାରଣ ଉଲକୋବି ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଯଦି ବେଶୀ ବଡ଼ ଆକାରରେ କରି କାଟନ୍ତି, ତାହେଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ମସଲା ବି ତା ଭିତରେ ଭଲ ଭାବରେ ପଶିବନି। ସେଥିପାଇଁ ମୁଁ ଯେମିତି ସାଇଜ୍ରେ ଉଲକୋବିକୁ କାଟୁଛି, ସେମିତି କାଟିଲେ ତରକାରୀର ସ୍ୱାଦ ଭଲ ଆସିବ। ଏଇ ଉଲକୋବିର ତରକାରୀରେ ଆପଣ ବିନା ଆଳୁରେ ବି ବନେଇ ପାରିବେ, କିନ୍ତୁ ଯଦି ଗୋଟେ ଆଳୁ ଏଡ଼୍ କରନ୍ତି, ତାହେଲେ ତରକାରୀ ସ୍ୱାଦ ଆଉ ଟିକେ ବଢ଼ିବ। ତ ଯେକୌଣସି ତରକାରୀ ଆମେ ରାନ୍ଧୁ, ସେଥିରେ ବିନା ଆଳୁରେ ବି ଆମେ ବନେଇ ପାରୁ, କିନ୍ତୁ ଆଳୁ ଏଡ଼୍ କରୁ। ଆଳୁ ଏଡ଼୍ କରିଲେ ତରକାରୀର ସ୍ୱାଦ ଆଉ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ପରିବାର ରାଜା ଆଳୁକୁ ହିଁ କୁହାଯାଏ। ତ ଦେଖନ୍ତୁ, ମୁଁ ଉଲକୋବିକୁ ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି ଆଉ ଆଳୁକୁ ବି ସେମିତି ଉଲକୋବି ଭଳିଆ ସେମ୍ ସାଇଜ୍ରେ କାଟି ନେଇଛି। ତାକୁ ସାଇଡ଼୍ରେ ରଖିଦେଇ ଏବେ ମସଲା ପ୍ରସ୍ତୁତ କରିବା। ତା ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇ ନେଇଛି 8-10 ପିସ୍। ଏଠି ରସୁଣର ପାଖୁଡ଼ା ନେଇଛି, 1 ଇଞ୍ଚର ଅଦା ନେଇଛି, 4-5ଟା ଗୋଲମରିଚ, ଦୁଇଟା ଗୁଜୁରାତି ଆଉ ଛୋଟ ଖଣ୍ଡେ ନେଇଛି ମୁଁ ଡାଲଚିନି। ୟାର ପେଷ୍ଟ ବନେଇବା। ତା ପାଇଁ ମୁଁ ପାଣି ନେଇଛି ଅଳ୍ପ ଟିକେ ଆଉ 1 ଚାମଚ ଜିରା ନେଇଛି। ଜିରାଟା ମସଲାରେ ଫାଷ୍ଟ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଲାଷ୍ଟରେ ଆଡ଼୍ କରିଛି। ତାପରେ ଆମେ ମସଲାକୁ ବାଟି ନେଇଛି। ଏବେ ମସଲାକୁ ବି ସାଇଡ଼ରେ ରଖିଦେବା। ଏବେ ଆଳୁ ଆଉ ଉଲକୋବିକୁ ଭାଜି ନେବା। ତା ପାଇଁ ଫ୍ରାଏ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେଇ ଏଇ ଉଲକୋବି ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଯେହେତୁ ଉଲକୋବି ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ତାକୁ ଆମେ ଢାଙ୍କା ଲଗାଇ ଟିକେ ସିଝେଇ ନେବା। ମଝିରେ ମଝିରେ ଆଳୁ ଆଉ ଉଲକୋବିକୁ ଢାଙ୍କା ଖୋଲି ଟିକେ ଘାଣ୍ଟି ଦେଉଥିବେ, ନହେଲେ ଇଏ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମଝିରେ ଥରେ ଘାଣ୍ଟି ଦେଇଥିଲି ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ଉଲକୋବି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ ଏବେ ବାହାର କରିନେବା। ତାପରେ ଆମେ ଏଇ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏଇ ଫ୍ରାଏ ପ୍ୟାନ୍ରେ ବି ବନେଇ ପାରନ୍ତି। ଯେହେତୁ ମୋ ଫ୍ରାଏ ପ୍ୟାନ୍ ଟିକେ ଛୋଟ ଥିଲା, ସେଥିପାଇଁ ମୁଁ ଗୋଟେ କରେଇ ନେଇ ନେଇଛି। କରେଇ ଗରମ ହେଲା ପରେ 1 ଚାମଚ ତେଲ ଦେଇଛି। ଆଉ ତେଲ ଗରମ ହେଲା ପରେ ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ତାକୁ ଦେଇ ଦେଇଛି। ଆଉ ପିଆଜକୁ ଅଳ୍ପ ଭାଜିବେ, ବେଶୀ ଲାଲ କରି ଭାଜିବେନି। ଅଳ୍ପ ଟିକେ ପିଆଜ ସଫ୍ଟ ହେଇଗଲା ପରେ ବାଟି ରଖିଥିବା ମସଲାଟାକୁ ଦେଇଦେବା ଆଉ ସେଇ ମିକ୍ସଚର ଜାରଟାକୁ ଟିକେ ଧୋଇକି ପାଣିଟା ବି ଦେଇଦେବା। ଏବେ ମସଲାକୁ ଟିକେ ଆମେ କଷିବା। ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଧୀରେ ଧୀରେ କରି କଷିବା। ଯେତେବେଳେ ମସଲାରୁ ପାଣି ଶୁଖିଯିବ ଆଉ ସାଇଡ଼ରେ ଉପରେ ଦେଖିବେ ତେଲ ଏମିତି ଫୁଟ ଫୁଟ ହେଇ ବାହାରି ପଡ଼ିବ, ସେତେବେଳେ ଆମେ ଲୁଣ ହଳଦୀ ଆଡ଼୍ କରିବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଦେଇଛି ଧନିଆ ପାଉଡ଼ର ଆଉ ଅଧା ଚାମଚ ଦେଇଛି ଲଙ୍କା ପାଉଡ଼ର। ତାପରେ ଗୋଟେ ବଡ଼ ଚାମଚ ଦେଇଛି ଦହି। ଦେଲା ପରେ ସବୁ ମସଲାକୁ ଆମେ ଏଠି ଗୋଳେଇ ନେବା। ତ ଏଠି ଆପଣ ଦହିଟା ନିହାତି ଦେବେ। ଦହି ଦେଲା ମାତ୍ରେ ଏଇ ତରକାରୀର ସ୍ୱାଦଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ମସଲା ଆମର ଏଠି ପୁରା ଡ୍ରାଏ ହେଇଯାଇଛି ଆଉ ମସଲା ବି ଭଲ କଷି ହେଇଯାଇଛି। ତା ଭିତରୁ ବାସ୍ନା ବି ଭଲ ବାହାରୁଛି। ତ ଆଉ ମସଲାକୁ ଆମେ କଷିବାନି। ଏବେ ଯେଉଁ ଭାଜି ରଖିଥିଲୁ ଉଲକୋବି ଆଉ ଆଳୁକୁ ଦେଇଦେବା। ଏଇଟା ଦେଲା ପରେ ତାକୁ ଆଉ ଥରେ ଭଲ ଭାବେ ଟିକେ କଷି ନେବା। ଉଲକୋବି ଆଉ ଆଳୁକୁ ଯେହେତୁ ଆମେ ଆଗରୁ ଭାଜି ରଖିଥିଲେ, ସେଥିପାଇଁ ମସଲାରେ ଦେଲା ପରେ ୟାକୁ ବେଶୀ କଷିବାନି। ଏବେ ଅଳ୍ପ ଟିକେ କଷି ନେଇ ତାକୁ ପାଣି ଦେଇଦେବା। ମୁଁ ଏଠି 250 ଏମ୍ ଏଲ୍ ଭଳିଆ ଦେଖନ୍ତୁ ଗରମ ପାଣି ଦେଇଛି। ଆପଣମାନେ ବି ଯେକୌଣସି ଝୋଳ ତରକାରୀ ରାନ୍ଧୁଥିବେ, ଝୋଳ ପାଇଁ ଯେଉଁ ପାଣିଟା ଏଡ଼୍ କରିବେ, ସେଇଟା ଗରମ ପାଣି ଏଡ଼୍ କରିବେ। ତା ଦ୍ୱାରା ତରକାରୀର କଲର୍ ଆଉ ଟେଷ୍ଟ ଭଲ ଆସେ। ତ ଏବେ ଆମେ ପାଣି ଦେଲା ପରେ ଗୋଳେଇ ନେଇ ତାକୁ ଟିକେ ଢାଙ୍କା ଲଗାଇ ଫୁଟିବା ପାଇଁ ରଖିଦେବା। ତ ଆଳୁ ଆଉ ଉଲକୋବି ତ ଭଜାରେ ଟିକେ ଟିକେ ସିଝି ଯାଇଥିଲା। ଏବେ ଢାଙ୍କା ଲଗାଇଲା ପରେ ଦେଖାଉଛି ମୁଁ ଆପଣମାନଙ୍କୁ, ଉଲକୋବି ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତ ଦେଖନ୍ତୁ, ଉଲକୋବି ପୁରା ସିଝି ଯାଇଛି। ତ ଏବେ ଆମେ ଆକୁ ଆଉ ଢାଙ୍କା ଲଗାଇବାନି। ୟାର ସ୍ୱାଦକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ଏଠି ଉପରେ ଅଳ୍ପ ଟିକେ ଧନିଆ ପତ୍ର କାଟିକି ପକେଇଛି। ଆପଣମାନେ ଚାହିଁଲେ ଏଠି ଅଧା ଚାମଚ ଚିନି ଆଉ ଅଧା ଚାମଚ ଦେଶୀ ଘିଅ ଦେଇ ବି ଆକୁ ସର୍ଭ କରିପାରନ୍ତି। ତ ଏବେ ଆମର ଆଳୁ ଆଉ ଉଲକୋବିର ଏଇ ଡିଲିସିୟସ୍ ତରକାରୀଟା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।